ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଟପିକଟା ଆମର ହେଉଛି କ'ଣ କହିଲେ, ଭାଇରାଲ ଭିଡ଼ିଓ ସବୁ ହେଉଛି। ଯାହା ବି ସବୁ ଭିଡ଼ିଓ ହେଉଛି, ତାର ତଳେ ଆମର କିଛି ପିଲାମାନେ କମେଣ୍ଟ ଦିଅନ୍ତି। କ'ଣ ସେ କମେଣ୍ଟ ଅଛି, କିଛି ଭାଇରାଲ କମେଣ୍ଟ, ଭାଇରାଲ ଭିଡ଼ିଓର ଭାଇରାଲ କମେଣ୍ଟକୁ ବାଛି ବାଛି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି, କେଉଁ ଭିଡ଼ିଓ, କେଉଁ କମେଣ୍ଟ, କ'ଣ ସବୁ କେମିତି ହେଇଛି। ଚାଲନ୍ତୁ ଦେଖିବା। ଫାଶୀ ଦେଲେ ଦିଅ, ମରିଯିବି ଆଉ, ହେଲେ ୟାକୁ ରଖିବି ନାହିଁ। ତୁ ଜେଲ ଯିବୁ। ଜେଲ ଗଲେ ତ ଭଲ, ଭାତ ଡାଲି ଖାଇବି, ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ। ଆଉ ଯେତେବେଳେ ଭଲ ଦେଖାଯାଉଥିଲା, ସେତେବେଳେ ବାହା ହେଇଥିଲେ, ଏଇଲା ରଖିବି ନାହିଁ। ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା। ଏବେ ତ ତିନିଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖାଯାଉଛି। ଏଇ ଭିଡ଼ିଓରେ ଭାଇ ଜଣେ ଆମର କମେଣ୍ଟ ଦେଇଛନ୍ତି। କ'ଣ କମେଣ୍ଟ ଦେଇଛନ୍ତି, ଚାଲନ୍ତୁ ପଢ଼ିବା। କ'ଣ ପାଇଁ ନିଜକୁ ନିଜେ ବେଜିତ କରୁଛ? ହଁ, ମନେ ପଡ଼ିଲା, କର୍ଣ୍ଣାଟକ ମାଇସୁର ଚିଡ଼ିଆଖାନା ଯାଇଥିଲି, ଗୋଟେ ଜଳହସ୍ତି ଦେଖିଥିଲି। ସେଇ ଜଳହସ୍ତି ଏବେ ମୁଁ ମୋବାଇଲରେ ଦେଖୁଛି। ଭାଇ, ସେ କର୍ଣ୍ଣାଟକରୁ ଓଡ଼ିଶା କେମିତି ଆସିଲା? ଏଥିପ୍ରତି ତମର ହିଁ ହାତ ଅଛି। ତମେ ହିଁ ତାଙ୍କୁ ନେଇକି ଆସିଛ କର୍ଣ୍ଣାଟକରୁ ଓଡ଼ିଶା, ନହେଲେ ସେ କେମିତି ଆସିଥାନ୍ତା? କୁହନ୍ତୁ ଭାଇ। ତୋ ଘୁଷୁରୀ ମୁହଁକୁ କିଏ ଗୋଟେ ଖୋବା ଦିଅରେ। କାଇଁ, ତାର ଘୁଷୁରୀ ମୁହଁ ବୋଲି ତମେ କେମିତି ଜାଣିଲ? ତାହେଲେ ତମେ ବି ତା କାଟଗୋରୀର ନା? ନହେଲେ ତାର ଘୁଷୁରୀ ମୁହଁ ବୋଲି ତମେ କେମିତି ଜାଣିଲ? ଟିକେ କୁହ ତ କମେଣ୍ଟ କରିକି। ତମେ ବି ତାରି କାଟଗୋରୀରେ ଅଛ ନା? ତମର ବି ଘୁଷୁରୀ ମୁହଁ। ହଇରେ ନିଆଳି ଜନ୍ତୁ। ଭାଇ, ଇଏ ତୁମକୁ କେଉଁ ପ୍ରକାରର ନିଆଳି ଜନ୍ତୁ ଭଳିଆ ଲାଗିଲା ଟିକେ? ମୁଁ ବି ଜାଣିପାରୁନି। ମୋତେ ବି କାହିଁ ଲାଗୁଛି ସେଇ ଭଳିଆ ଯେ, କିନ୍ତୁ ନିଆଳି ଜନ୍ତୁ ନୁହଁ ଭାଇ। ନା ନା, ନିଆଳି ଜନ୍ତୁ ନୁହଁ। ମୋତେ କାହିଁ ତମେ ସେଇଭଳିଆ ଲାଗୁଛ ଆଉ ନିଆଳି ଜନ୍ତୁ, କାରଣ ନିଜେ ନ ହେଇଥିଲେ ପରକୁ କହିନଥାନ୍ତା ନା। ଆ ପାଟି ଦେଖିକି ଜାଣି ହେଉନି ସିଏ ସେଇ ଡାଇଲଗ୍ଟା କହୁଛି ନା ଶୋଧୁଛି। ଆଚ୍ଛା ଦିଦି, ସେ ଶୋଧୁଛି ବୋଲିକି ତମେ କେମିତି ଜାଣିଲ? ତାହେଲେ ଶୋଧା ଶୋଧିରେ ତମର ବୋଧେ ବହୁତ କିଛି ଏକ୍ସପିରିଏନ୍ସ ଅଛି ଆଉ ସବୁ ଶିଖିଛ। ଆଉ ଆମେ ଭାବୁଥିଲୁ ଶିଖିନ, ତାହେଲେ ଝିଅ ପିଲା ସବୁ ଶିଖି ଯାଇଛନ୍ତି। ଆଉ ମୁଁ ସେ ଡାଲମାକୁ ରଖିବି, କିନ୍ତୁ ତୋତେ ରଖିବିନି। ଭାଇ, ତୁ ଯଦି ସେ ଡାଲମାକୁ ରଖିବୁ, ତାହେଲେ ଅନୁଗୁଳିଆ ବଣ୍ଟି କ'ଣ କରିବ? ତୋତେ ରଖିବ ତ? ତୋତେ ବାଡ଼େଇ ମାରିଦେବ ସେ ଅନୁଗୁଳିଆ ବଣ୍ଟି। ତୁ ଡାଲମା କଥା କହୁନା ରେ। ତୁ ଫାଶୀ ଦେନି କି ଜେଲ୍ ଯାଆନି, ମୁଁ ଫାଶୀ ଦେଉଛି, ଜେଲ୍ ଯାଉଛି, ଆଉ ସହି ହେବନି। ଭାଇ, ସିଏ କାହିଁ ଫାଶୀ ଦେବ? ତମେ ଫାଶୀ ଦେଇଦିଅ। ଠିକ୍ କଥା କହିଛ। ସେ ଫାଶୀ ଦେବନି, ତମେ ଦେଇଦିଅ, ତମେ ଜେଲ୍ ପଳାଅ। ତମର ଭାଇ ଦେଖିବାର ନାହିଁ, ମୋର ବି ଦେଖିବାର ନାହିଁ। କାହିଁ ସେ ଇନଷ୍ଟାଗ୍ରାମ ଦେଖି ଆମେ ପାଗଳ ହେଇଯାଉଛେ ଭାଇ। କେତେ ଆଉ ଆକୁ ସହିବୁ? କିଏ ଗୋଟେ ତାକୁ ଧରରେ, ଆଉ ଧୈର୍ଯ୍ୟ ନାହିଁ। ଦାନ୍ତଟା 5 ଇଞ୍ଚ ହେଇଛି। ଭାଇ, ତମେ ବୋଧେ ଯାଇ ଟେପ୍ ଧରି ମାପିଥିଲ। ଆଉ ଟେପ୍ କହିଲେ ଆଉ କିଛି ନୁହଁ, ଫିତା ବାଲା ଟେପ୍ ହେ।